ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ଏମିତି ଗୋଟେ କଥା ଆମେ ନେଇକି ଆସିଛୁ। ପିଲାଙ୍କ ପାଠପଢ଼ା ନେଇକି ଆମେ କିଛି ଆଜି ଆଲୋଚନା କରିବା। ଏଇ ପିଲା ଜଣେ ଆଜି ଅଛି, ପାଠପଢ଼ାରେ କାହିଁ ତା'ର ବାଧା ସୃଷ୍ଟି ହେଉଛି, ସେ କାହିଁକି ପାଠ ବହୁତ ତା'ର ଇଚ୍ଛା ପ୍ରକାଶ ଅଛି ପାଠ ପଢ଼ିବା ପାଇଁ, ବଡ଼ ଦିନେ ବଡ଼ ମଣିଷ ହେବା ପାଇଁ। କିନ୍ତୁ ସେ ଦେଖିଲା ବେଳକୁ ତା'ର ଅଭାବ ରହୁଛି, ଖାତା ବହି ଏସବୁ ଜିନିଷର ଅଭାବ ଯେଉଁ ରହିଲା, ତାକୁ କିଏ ସେ ପୂରଣ କରିବ? ତ ଆମେ ପଚାରିବା ତମକୁ, ଏ ଯେଉଁ ପାଠପଢ଼ା ସବୁ ବାଧା ସୃଷ୍ଟି ହେଉଛି, ତାର ସେ ସବୁ ପାଇଁ ଦାୟୀ କିଏ? ବାପା ମା, କାହିଁକି ନା ସେ ଆମକୁ ଖାତା ପତ୍ର ନ ଦେବାରୁ ଆମର ଅବହେଳା ନ ହେଇବାରୁ ଆମେ ପାଠ ପଢ଼ିପାରୁନୁ। ଯଦି ସେ ବାପା ମା ତମକୁ ଖାତା ବହି ଯୋଗାନ୍ତେ, ତମ ଖ୍ୟାଲ ରଖନ୍ତେ, ତାହେଲେ ତମେ ଆଜି ପଢ଼ନ୍ତ। ତମର ଯେଉଁ ଚିନ୍ତାଧାରା ଅଛି ଯେ ଆମେ ପାଠ ପଢ଼ିଲେ ଗୋଟେ କ'ଣ ନାହିଁ ହେବା, କିଏ ଡକ୍ଟର ହେଉଛି, କିଏ ଇଞ୍ଜିନିୟର ହେଉଛି, ପାଠ ପଢ଼ିଲେ ସବୁ କିଛି ହେଇପାରୁଛନ୍ତି। କିନ୍ତୁ ସେ ବାପା ମାଆଙ୍କର ଅଭାବ, ଆଜି ତମେ ଆଗକୁ ଯାଇପାରୁନ ବାପା ମାଆଙ୍କ ନେଇକି ନା। ଆଜ୍ଞା। ତ କ'ଣ କହିବ, ଏ ତମେ ଯେମିତି ଆଜି ଅସୁବିଧା ଭିତରେ ଅଛ, ଏମିତି କେ ଓଡ଼ିଶା ଆଜି ଗରିବ କାହିଁକି? ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପିଲାମାନେ ବୁଲୁଛନ୍ତି। ଦେଖ କେତେ ପିଲା ସବୁ ବୁଲୁଛନ୍ତି। କାହିଁ ବୁଲୁଛନ୍ତି? ବାପା ମାଆଙ୍କ ନେଇକି ବୁଲୁଛନ୍ତି। ତମର କିନ୍ତୁ ବହୁତ ଇଚ୍ଛା। ଆଜ୍ଞା। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ ତମେ ପଢ଼ିପାରୁନୁ। ପଢ଼ିପାର ଅଭାବ ଯୋଗୁଁ। ଅଭାବ ଯୋଗୁଁ, ଅଭାବ ଅଛି, ବାପାଙ୍କର ରୋଜଗାର ବି ନାହିଁ, କେମିତି ପିଲା ପାଠ ପଢ଼ିବେ? କିନ୍ତୁ ଏଇ ହେଉଛି ଅସୁବିଧା ଭିତରେ ସବୁ ଆମର ପିଲାମାନେ ରହିଛନ୍ତି। ତାଙ୍କୁ କେମିତି କ'ଣ ଆମେ ତାଙ୍କୁ ଚେଷ୍ଟା କରୁଛୁ, ପିଲାମାନଙ୍କୁ କ'ଣ ତାଙ୍କର ଅସୁବିଧା ରହୁଛି ସେ ଚିନ୍ତା କରୁଛୁ। କ'ଣ ଯଦି ଆମ ଯେତିକି ଅଛି ସକ୍ଷ, ଆମେ ନହେଲେ ତାଙ୍କୁ କିଛି ବହି ଖାତା ଯୋଗାଇବା, ଯୋଗାଇଲେ ସେ ପିଲା କେମିତି ଆଗକୁ ଯିବ, ସେଇ ବିବାଦରେ ଆମେ ଟିକେ ଚେଷ୍ଟା କରିବା। ରହୁଛୁ, ଜୟ ଜଗନ୍ନାଥ।